ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଭେଣ୍ଡିର ଏମିତି ଏକ ରେସିପି ଆଣିଛି, I M sure ଆପଣ କେବେ ପୂର୍ବରୁ ଖାଇନଥିବେ। ଭିନ୍ନ ପ୍ରକାରରେ ଏହାକୁ ବନାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ଏମିତି ଚଟପଟା ଡିଶ୍କୁ ମିସ୍ କରିଦେବେ। ବିନା ପିଆଜ ରସୁଣ ଦିନ ଗୁଡ଼ାକ ମଧ୍ୟ ଆପଣ ଏହାକୁ ବନେଇ ପାରିବେ। ଭାତ ସହ ହେଉ ବା ରୁଟି ସହ ହେଉ, ସବୁଥିରେ ଏହା ବହୁତ ଭଲ ଲାଗେ। କେତେବେଳେ ଆମର ଖାନା ଶେଷ ହୋଇଯାଇଥିବ ଆମେ ଜାଣିପାରିବାନି, ଏତେ ଟେଷ୍ଟି, ମଜେଦାର। ଦେଖନ୍ତୁ, ମୁଁ 300 ଗ୍ରାମ ଭେଣ୍ଡି ଏଇଠି ନେଇଛି, ପୁରାପୁରି ଫ୍ରେଶ୍। ଆପଣ ଚାହିଁଲେ ପରିମାଣ କମ୍ ବା ଅଧିକ କରିପାରିବେ। ମୁଁ ଏହାକୁ ଏକାଥରେ ଏମିତି କାଟି ନେଇଛି ଶୀଘ୍ର ସମୟ ବଞ୍ଚାଇବା ପାଇଁ। ଆଉ ଏମିତି ଲମ୍ବା ଭେଣ୍ଡି ଗୁଡ଼ାକୁ ଦୁଇ ଗଡ଼ି କରିନେଇଛି। ଛୋଟ ଭେଣ୍ଡି ଗୁଡ଼ା ସେମିତି ରହିବାକୁ ଦେବା। ଏତିକି ସାଇଜ୍ର ମୁଁ କରିନେଇଛି। ଆପଣ ଏଇ ଭିଡ଼ିଓ ପ୍ରକାରେ ବନାନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ତାପରେ ହିଁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୁଁ ଏମିତି ଭେଣ୍ଡି ଗୁଡ଼ା କାଟି ମଝିରେ ଟିକେ ଚିରି ଦେଇଛି, ଏଇଥିପାଇଁ ମସଲା ଓ ଲୁଣ ଭିତରେ ଭଲ ଭାବେ ଅବଜର୍ଭ ହେଇପାରିବ। ସବୁଗୁଡ଼ାକ ମୁଁ ଏମିତି ଚିରା ଲଗେଇ ଦେଇଛି। ତାପରେ ଆମେ ଏହା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ଭେଣ୍ଡିକୁ ଟିକେ ଲୁଣ ଦେଇ ଏମିତି ଗୋଳେଇକି ରଖିନେବା, ତାହେଲେ ଭିତରେ ଟିକେ ଲୁଣ ଅବଜର୍ଭ ହେଇପାରିବ। ମସଲା ପାଇଁ ମୁଁ ନେଇଛି ସୋରିଷ 2ଟି ବଡ଼ ଚାମଚ, ଜିରା 1 ଚାମଚ, ପାନମଧୁରୀ ଟିକେ, 2ଟି କଞ୍ଚା ଲଙ୍କା, ଅଦା ଟିକେ ଛୋଟ 2ଟି ପିସ୍, ଆଉ ଲୁଣ ଟିକେ ଦେବା, ଯେହେତୁ ସୋରିଷ ବାଟିବା ପରେ ପିତା ଲାଗେନି। ଆଉ ହିଙ୍ଗୁ ଟିକେ ମୁଁ ଦେଇଛି। ଅନ୍ୟ ଦିନରେ କଲେ ଆପଣ ଏଥିରେ ରସୁଣ ଦେଇପାରିବେ। ମୁଁ ଏମିତି ବାଟି ନେଇଛି, ଗ୍ରାଇଣ୍ଡ କରି ଭଲ ଭାବେ ପେଷ୍ଟ କରି ଭେଣ୍ଡିରେ ଆଡ଼୍ କରିଛି। ଆଉ ସେଥିରେ ଟିକେ ହଳଦୀ ଦେବା, ଆଉ ଟିକେ ବିନା ପିଆଜ ରସୁଣର ମସଲା ମୁଁ ଦେଇଛି। ଆପଣ ଚାହିଁଲେ ଚିକେନ୍ ମସଲା ଦେଇପାରିବେ। ଆଉ ଗୋଟେ ଫାଳ ଲେମ୍ବୁ ମୁଁ ଭଲ ଭାବେ ଚିପୁଡ଼ି ନେଇଛି। ତାପରେ ଏହାକୁ ଭଲ ଭାବେ ଗୋଳେଇ ନେବା, ଏମିତି ମସଲା ଭିତରେ ଅବଜର୍ଭ ହେଇଯିବ। ସେଇଥିପାଇଁ ଆମେ ଟିକେ ସମୟ ରେଷ୍ଟ କରିବାକୁ ଦେବା, 10 ମିନିଟ୍। ମୁଁ ଏଇଠି ଏକ ଲୁହା ତାୱା ନେଇଛି, ଆପଣ ଚାହିଁଲେ ଫ୍ରାଇଂ ପ୍ୟାନ୍ ନେଇପାରିବେ। ସେଥିରେ ମୁଁ 3 ଚାମଚ ତେଲ ଦେଇଛି। ତେଲ ଗରମ ହେବା ପରେ ଏମିତି ଗୋଟିଏ ଗୋଟିଏ ଭେଣ୍ଡି ଆମେ ଦେଇ ଚାଲିବା। ୟାକୁ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ 2-3 ମିନିଟ୍ ଯାଏ ଘୋଡ଼େଇ ନେବା। ୟା ଭିତରେ ଭେଣ୍ଡି ସିଝିଯିବ ଓ ତାପରେ ଆମେ ପୁଣି ଥରେ ୟାକୁ ଓଲଟେଇ ନେବା। ଦେଖନ୍ତୁ, ଏମିତି ବାରମ୍ବାର ଚେକ୍ କରୁଥିବା ଓଲଟେଇକି। ପୁରାପୁରି ଫ୍ରାଏ କରିବା ଆବଶ୍ୟକ ନାହିଁ, ଭେଣ୍ଡି ସିଝିବା ଯାଏ ଆମେ ଫ୍ରାଏ କରିବା। ସେଇଥିପାଇଁ ଆମେ ଘୋଡ଼େଇ ଘୋଡ଼େଇ ଏହାକୁ ତାୱାରେ ଫ୍ରାଏ କରିବା। ବର୍ତ୍ତମାନ ଭେଣ୍ଡି ଗୁଡ଼ା ସିଝି ଆସିଲାଣି। ଫ୍ଲେମ୍ ମଧ୍ୟ ଆମେ ଲୋ କରିନେବା। ଓ ଭେଣ୍ଡିର ଲାଳ ଅଂଶ ମଧ୍ୟ ଆଉ ନାହିଁ। ବର୍ତ୍ତମାନ ଆମର ରେଡ଼ି ହେଇଗଲା ସୋରିଷ ଦିଆ ଭେଣ୍ଡି ଫ୍ରାଏ। ଏହା ମୋ ନିଜସ୍ୱ, ତେଣୁ ମୁଁ ଜାଣିନି ଏହାର ନାଁ କ'ଣ ଦିଆହୁଏ। ଆପଣମାନେ କୁହନ୍ତୁ ଏହାର ନାଁ କ'ଣ ହେଇପାରିବ। ଖାଆନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ।